ନମସ୍କାର, ମୁଁ ଦେବସ୍ମିତା, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଘର ଚିଙ୍ଗୁଡ଼ି ଆଳୁ ତରକାରୀ ପ୍ରସ୍ତୁତ କରିବା। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ନେଇଛି ଗଡ଼ିଆରେ ଧରା ହେଇଥିବା ଚିଙ୍ଗୁଡ଼ି, ବଡ଼ ବଡ଼ ସାଇଜ୍ର ପାଞ୍ଚଟି ନେଇଛି। ତାପରେ ତାକୁ ମୁଁ ଭଲ ଭାବରେ କ୍ଲିନ୍ କରି ନେଉଛି। ଏଠି କ୍ଲିନ୍ କରି ନେଇଛି। ତାପରେ ତାକୁ ମୁଁ ଧୋଇଦେଲି। ଧୋଇଦେଲା ପରେ ତାକୁ ଗୋଟେ ଥାଳିକି ନେଲି। ତାପରେ ହଳଦୀ ଓ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଗୋଳେଇ ନେଇଛି। ତାପରେ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଚିଙ୍ଗୁଡ଼ି ଆଳୁ ଝୋଳ ପାଇଁ ମୁଁ ଏଠି ମସଲା ପ୍ରସ୍ତୁତ କରିବି। ଦୁଇଟି ପିଆଜ, ଶୁଖିଲା ଲଙ୍କା, ଦୁଇଟି ଆଳୁ, ଟମାଟର ଗୋଟେ, ଦୁଇଟି ରସୁଣ, ଜିରା, ଗୋଟେ ଇଞ୍ଚର ଅଦା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ସୋରିଷ ତେଲ, ଚିଲି ପାଉଡ଼ର। ଗୋଟେ ଗ୍ରାଇଣ୍ଡିଂ ଜାର୍ରେ ମୁଁ ଏଠି ଅଦା, ରସୁଣ, ଶୁଖିଲା ଲଙ୍କାକୁ ପେଷ୍ଟ କରି ନେଉଛି। ଦେଖନ୍ତୁ, ପେଷ୍ଟ ହେଇଗଲା। ତାପରେ ଗ୍ୟାସ୍କୁ ଅନ୍ କଲି। ଗ୍ୟାସ୍ ଅନ୍ ହେଲା ପରେ ମୁଁ ଏଠି କରେଇ ବସେଇଲି। କରେଇରେ ଗରମ ହେଲା ପରେ ମୁଁ ଏଠି ତେଲ ଦେଲି। ସୋରିଷ ତେଲ ଗରମ ହେଲା ପରେ ମୁଁ ଏଠି ଚିଙ୍ଗୁଡ଼ିକୁ ଲାଲ କରିକି ଭାଜି ନେଉଛି। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ମୁଁ ଭାଜି ନେବି। ଏଠି ଚିଙ୍ଗୁଡ଼ି ଲାଲ କରିକି ଭାଜି ନେଲି। ତାପରେ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ତାପରେ ଦୁଇଟି ଆଳୁକୁ ଲମ୍ବା କରିକି କାଟି ନେଇଛି। ତାପରେ ତାକୁ କରେଇରେ ମୁଁ ଭଲ ଭାବରେ ଭାଜି ନେଉଛି। ସ୍ୱାଦ ଅନୁସାରେ ଲୁଣ ଦେଲି, ହଳଦୀ ଦେଲି, ଦେଇ ତାକୁ ଲାଲ କରିକି ଭାଜି ନେବା। ଦେଖନ୍ତୁ, ଆଳୁ ବି ଲାଲ ହେଇଯାଇଛି। ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ କରେଇ ଗରମ ହେଲା ପରେ ଦେଲି କଟା ପିଆଜକୁ ଦେଲି। କଟା ପିଆଜ ଦେଲା ପରେ ଏଠି ମୁଁ ମସଲାରେ ହଳଦୀ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି, ଚିଲି ପାଉଡ଼ର ଦେବା, ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ପିଆଜ ଲାଲ ହେଲା ପରେ ମୁଁ ଏଠି ମସଲାକୁ କଷିଲି। ମସଲା କଷି ହେଲା ପରେ ମୁଁ ଏଠି ଗୋଟେ ବିଲାତିକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଏଠି ଗୋଟେ ବିଲାତିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବିଲାତି ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ତାକୁ ମସଲାରେ କଷିଦେବା। ଭଲ ଭାବରେ କଷି ନେଉଛି। ତାପରେ ଆଳୁକୁ ଦେବା। ଆଳୁ କଷି ନେଲା ପରେ ଏଠି ମୁଁ ଚିଙ୍ଗୁଡ଼ିକି କଷି ନେବି। ଦେଖନ୍ତୁ, ଏଠି ମୁଁ ପାଞ୍ଚଟି ଚିଙ୍ଗୁଡ଼ି କଷି ନେବା। ତା ଉପରେ ମୁଁ ପାଣି ଦେବି। ମୁଁ ଟିକେ ଏଠି ବେଶିକା ପାଣି ନେଇଛି, କାହିଁକିନା ଚିଙ୍ଗୁଡ଼ିରେ ବେଶୀ ଝୋଳ ରହିଲେ ଟେଷ୍ଟଟା ଭଲ ଲାଗିଥାଏ। ଦେଖନ୍ତୁ, ଏଠି ବେଶିକା ପାଣି ନେନି। ଚିଙ୍ଗୁଡ଼ି ଆଳୁ ଫୁଟିଲା ପରେ ମୁଁ ଏଠି ଦେଲି ସୋରିଷ ତେଲ। କଞ୍ଚା ସୋରିଷ ତେଲ ଟିକେ ଦେଲି, ତା ବାସ୍ନାଟା ଭଲ ହୋଇଥାଏ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଆଳୁ ତରକାରୀ। ଆକୁ ଭାତ କିମ୍ବା ରୁଟି ସାଙ୍ଗରେ ଆପଣ ଖାଇବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ।